ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ଠାକୁର ପୂଜା ସାରିଦେଲି। ଦେନ୍ ମାମାଙ୍କ ପାଇଁ ଟିକେ ଚାହା ବସେଇ ଦେଇଥିଲି। ତାପରେ କ୍ଷୀର ଗରମ କରିଦେଇଥିଲି। ମୋ ଭଏସ୍ ଟିକେ ଭଲ ଶୁଭୁନଥିବ, କାରଣ ମୋ ଦେହ ଭଲ ନାହିଁ ଟିକେ। ତାପରେ ଏଠି ଗୁଡୁନୁକୁ ଆସିଥିଲି ଉଠେଇବା ପାଇଁ। ଦେଖୁନାହାନ୍ତି କେମିତି ଶୋଇଛନ୍ତି। ତାପରେ ତାଙ୍କୁ ଉଠେଇଦେଲି। ରୁମ୍ର ଅବସ୍ଥା ଦେଖନ୍ତୁ କ'ଣ କରିଛନ୍ତି। ତାପରେ ରୁମ୍କୁ କ୍ଲିନ୍ ମଧ୍ୟ ମୁଁ କରିଦେଲି। ତାପରେ ଏଠି ତାଙ୍କର ଆଉଟଫିଟ୍କୁ ଆଣିକି ରଖିଦେଇଥିଲି। ଦେନ୍ ସେ ବାହାରିକି ତାଙ୍କର ସପ୍କୁ ପଳେଇଲେ। ତାପରେ ମୋ ମାଆର କଲ୍ ଆସିଥିଲା, ତା ସହ ମୁଁ ଏଠି ଟିକେ କଥା ହେଇଗଲି। ତାପରେ ମାମା ଆମର ରୋଷେଇ ହେବ ବୋଲି ଏଠି କୋବି କାଟୁଥିଲେ। କୋବି କଟା ମଧ୍ୟ ଏଠି ଆମର ସରିଗଲା। ତାପରେ ରୋଷେଇ ବି ମାମା ସାରିଦେଲେ। ଆମେ ସମସ୍ତେ ଏଠି ବସିକି ଖାଇ ଦେଇଥିଲୁ। ତାପରେ ସନ୍ଧ୍ୟାବେଳେ ଏଠି ଲୁଗାପଟା ଟିକେ କିଛି ଭଙ୍ଗା ହେବାର ଥିଲା, ତାକୁ ଭାଙ୍ଗିକି ରଖିଦେଇଥିଲି। ତାପରେ ଟିକେ ଇପି ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଇପି ମଧ୍ୟ ଏଠି କରିକି ଖାଇ ଦେଇଥିଲି। ତାପରେ ମୁଁ ସକାଳୁ ଆଜି ଯୁଆଡ଼େ ବି ଯାଉଛି, ଇଏ ମୋ ପଛେ ପଛେ ଯାଉଛି। କୁଆଡ଼ୁ ଆସିଛି କେଜାଣି, ମୁଁ ତାକୁ ଜାଣିନି। ଦେଖୁନାହାନ୍ତି, ମୁଁ ଯେଉଁଠି ରହୁଛି ସେ ମୋ ପାଖରେ ସେମିତି ମୋତେ ଉଣ୍ଡିକି ହେଉଛି। ତାପରେ ମୁଁ ଏଠି ଆମେ ଖାଇବା ଖାଇ ଦେଇଥିଲୁ। ତାପରେ ଏଠି ମାଛ ମୁଁ ଗୁଡ଼୍ ନାଇଟ୍ କହିଦେଲି। ତାପରେ ମୁଁ ଶୋଇପଡ଼ିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।